ଥିଲା ସେଲୁଲାର ଜେଲ୍ର ଭିତରର ଦୃଶ୍ୟ। ଚାରିପଟେ ନୀରବତା, ମାତ୍ର ପବନର ଶବ୍ଦ ଓ ଦୂରରେ ସମୁଦ୍ରର ତରଙ୍ଗ। କିନ୍ତୁ ସେହି ନୀରବତା ଭିତରେ ଲୁଚି ରହିଥିଲା ଅନେକ ବୀର ସେନାନୀମାନଙ୍କର ଅସୀମ ବେଦନା। ମୁଁ ଧୀରେ ଧୀରେ ଏକ କୋଠରୀ ଭିତରକୁ ପଶିଲି। ଛୋଟ ଅନ୍ଧକାରର ଘର, ଥଣ୍ଡା ଦେଓଳି ଓ ଛୋଟ କଣା ଦେଖି ଶରୀରରେ ଶିହରଣ ଖେଳିଗଲା। ଲାଗୁଥିଲା ଯେପରି ଏଠାରେ ଆଜି ମଧ୍ୟ କାହାର ଅଶ୍ରୁ ଲୁଚି ରହିଛି। ଗାଇଡ୍ କହୁଥିଲା କିପରି ସ୍ୱାଧୀନତା ସେନାନୀମାନେ ଦିନରାତି କଷ୍ଟ ସହିଥିଲେ, ତଥାପି ଦେଶପ୍ରେମରୁ କେବେ ସେ ପଛକୁ ହଟି ନଥିଲେ। ଆମ ଆଣ୍ଡାମାନର ସବୁଠାରୁ ସ୍ମରଣୀୟ ସନ୍ଧ୍ୟା ଥିଲା ସେଲୁଲାର ଜେଲ୍ର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ସୂର୍ଯ୍ୟ ଧୀରେ ଧୀରେ ସମୁଦ୍ର ପଛରେ ଲୁଚି ଯାଉଥିଲା ଓ ଆକାଶରେ କେଶରିଆ ରଙ୍ଗ ଖେଳୁଥିଲା। ଆଉ ଆମେ ସବୁଠାରୁ ଜେଲ୍ର ଖୋଲା ପ୍ରାଙ୍ଗଣରେ ବସିଥିଲୁ। ଚାରିପଟେ ନୀରବତା, ହାଲକା ସମୁଦ୍ର ପବନ ଓ ସାମ୍ନାରେ ଲାଲ ଇଟାର ସେହି ଐତିହାସିକ ଜେଲ୍। ଆଉ ମୋ ଝିଅ ପାଖରେ ବସିକି ସବୁବେଳେ ପଚାରୁଥାଏ, କେତେବେଳେ ଷ୍ଟାର୍ଟ ହେବ ଶୋ, କେତେବେଳେ ଷ୍ଟାର୍ଟ ହେବ। ମୁଁ କହିଲି, ମାମା ଟିକେ ଅପେକ୍ଷା କର, ଅପେକ୍ଷାର ଫଳ ମିଠା। ହଠାତ୍ ଚାରିପଟେ ଅନ୍ଧକାର ହେଇଗଲା। କିଛି ମୁହୂର୍ତ୍ତ ପରେ ଆଲୋକର କିରଣ ଜେଲ୍ର ଦେଉଳି ଉପରେ ପଡ଼ିଲା, ଆଉ ଗଭୀର ଏକ କଣ୍ଠସ୍ୱର ଗୁଞ୍ଜି ଉଠିଲା। ସେହି ସ୍ୱରମାନେ ହେଉଥିଲା ଯେପରି ସେଲୁଲାର ଜେଲ୍ର ନିଜେ ନିଜର କାହାଣୀ କହୁଥିଲା। ସ୍ୱାଧୀନତା ସେନାନୀମାନଙ୍କର ସଂଘର୍ଷ ଆଉ ଯନ୍ତ୍ରଣା, ତ୍ୟାଗର କଥା ଶୁଣି ମୋ ମନ ଭାରି ଭରି ହୋଇ